କିଛି କଥା ମକଲମ ମୁନରୁ କରେ ଦଣ୍ଡବତ। ବିଦ୍ୟାଳୟ ପାଇଁ ଆଜି ସର୍ବେ ମର୍ମାହତ। ବିଦ୍ୟାଳୟ ବିଷୟରେ କ'ଣ କହିବି, ମନକୁ ମୋ ଯାହା ଆସେ ସେୟା ବଖାଣିବି, ମୁଁ ସେୟା ବଖାଣିବି। ମା ସରସ୍ୱତୀ ପାଦ ପଦ୍ମକୁ ମୁଁ ଭାବି, ମୋ ମନର କଥା ତୁମ ପାଶେ ଥୋଇଦେବି। ମୋ ମନର କଥା ତୁମ ମନକୁ ପାଇଲେ, ସେୟାର କରିବ ତାକୁ ସମୟ ମିଳିଲେ, ତାକୁ ସମୟ ମିଳିଲେ। ବିଦ୍ୟା ଅଟେ ମହାଧନ ଅଟେ ମହାବଳ, ସେ ବଳରେ ଜିତେ ଯିଏ ବିଦ୍ୟାରେ ବ୍ୟାକୁଳ। ବିଦ୍ୟାର କାଙ୍ଗାଳ ଯିଏ ପାଏ ସେ କରୁଣା, ସରସ୍ୱତୀ ଆସିଥାନ୍ତି ହୋଇ ବାଟବଣା, ଭାଇ ହୋଇ ବାଟବଣା। କାଳିଦାସ ମହାମୂର୍ଖ ଲଭିଲା ଆଶିଷ, ବୀଣା ପାଣିଙ୍କର ଦୟା ହୋଇଲା ଅବଶ୍ୟ। ଛାତ୍ରର ଉଦ୍ଦେଶ୍ୟ ଯଦି ବିଦ୍ୟା ଆହରଣ, ବିଦ୍ୟା ଦେବୀ ତା ଉଦ୍ଦେଶ୍ୟ କରନ୍ତି ପୂରଣ, ଭାଇ କରନ୍ତି ପୂରଣ। ବିଦ୍ୟା ଆହରଣ ପାଇଁ ବିଦ୍ୟାଳୟ ଅଛି, ବିଦ୍ୟାଳୟ ଯାଏ ଯିଏ ବିଦ୍ୟା ସେ ଲଭିଛି। ଆଜି କିନ୍ତୁ ବିଦ୍ୟାଳୟ ସତ୍ତା ହରାଇଛି, ବିଦ୍ୟାଳୟ ନାମେ ଏଠି ବେପାର ଚାଲିଛି, ଏଠି ବେପାର ଚାଲିଛି। ବିଦ୍ୟାଳୟ ଆଜି ହୋଇଅଛି ଭାଗ ଭାଗ, ସରକାରୀ ବେସରକାରୀ ନାମେ ଦୁଇ ଭାଗ। ନିଜ ନିଜ ବିଦ୍ୟାଳୟ ଗୁଣ ବଖାଣନ୍ତି, ନିଜ ବିଦ୍ୟାଳୟଟିକୁ ଉପରେ ଟେକନ୍ତି, ସେ ତ ଉପରେ ଟେକନ୍ତି। ସରକାର କହନ୍ତି ଭଲ ଆମ ବିଦ୍ୟାଳୟ, ଆମ ବିଦ୍ୟାଳୟ ପଢ଼ ହୋଇବ ବିଜୟ। ଅଭିଭାବକଙ୍କୁ ଡାକି କହୁଛନ୍ତି ଶୁଣ, ତୁମ ପିଲାଙ୍କୁ ଆମ ବିଦ୍ୟାଳୟ ଆଣ, ଆମ ବିଦ୍ୟାଳୟ ଆଣ। ଆମ ବିଦ୍ୟାଳୟ ତୁମ ପିଲାଙ୍କୁ ପଢ଼ାଅ, ତା ଭବିଷ୍ୟତ ଆମ ହାତେ ଟେକି ଦିଅ। କଥା ଦେଉଅଛୁ ଆମେ ପିଲାଙ୍କୁ ତୁମର, ବିଦ୍ୟାଦାନ କରି କରି ଦବୁ ଅଫିସର, କରି ଦବୁ ଅଫିସର। ଆମ ବିଦ୍ୟାଳୟ ଅଛି ଅନେକ ଅଫର, ଗୋଟି ଗୋଟି କହୁଅଛୁ ଶୁଣନ୍ତୁ ଏଥର। ଅଳ୍ପ ପଇସାରେ ନାମ ଲେଖା କରାଇବୁ, ଦାୟିତ୍ୱରେ ଆମେ ତୁମ ପିଲାଙ୍କୁ ଜଗିବୁ, ତୁମ ପିଲାଙ୍କୁ ଜଗିବୁ। ଖେଳରେ ଖେଳରେ ପାଠ ଆମେ ପଢ଼ାଇବୁ, ସ୍ନେହରେ ପ୍ରେମରେ ତୁମ ପିଲାଙ୍କୁ ରଖିବୁ। ଆମ ବିଦ୍ୟାଳୟ ଅଟେ ଦଣ୍ଡମୁକ୍ତ ଜାଣ, ଦେବୁ ନାହିଁ ପିଲାଙ୍କର ଭୟର କାରଣ, ତାଙ୍କ ଭୟର କାରଣ। ଅଣ୍ଡା ଓ ଛତୁଆ ଆମେ ପ୍ରଥମରୁ ଦେବୁ, ଉପାସେ ତୁମ ପିଲାଙ୍କୁ ଆମେ ନ ରଖିବୁ। ମଧ୍ୟାହ୍ନ ସମୟରେ ଦେବୁ ମଧ୍ୟାହ୍ନ ଭୋଜନ, ପିଲାର ପୁଷ୍ଟିହୀନ କରିବୁ ଭାଜନ, ଆମେ କରିବୁ ଭାଜନ।
ପ୍ରତିଦିନ ବଦଳିବ ଖାଦ୍ୟର ତରିକା, କହୁଅଛି ଯାହା ଆମ ଖାଦ୍ୟର ତାଲିକା। ମାଗଣାରେ ବହିପତ୍ର ଆମେ ଯୋଗାଇବୁ, ସ୍କୁଲ ଡ୍ରେସ୍ ପିଲାଙ୍କୁ ପୁଣି ଆମେ ପିନ୍ଧାଇବୁ। ସ୍କୁଲକୁ ଆସିବାକୁ ସାଇକେଲ ଦବୁ, ପିଲାର ଚାଲିବା କଷ୍ଟ ଦୂର କରିଦେବୁ। ପିଲା ଦେବେ ମେଧାବୃତ୍ତି ବ୍ୟବସ୍ଥା କରିବୁ, ପାଇଲେ ବୃତ୍ତି ଆମେ ଭତ୍ତା ଯୋଗାଇବୁ। ପିଲା ଯଦି ଦେବେ ନବୋଦୟ ପରୀକ୍ଷାଟି, ସବୁ ଖର୍ଚ୍ଚ ମୁଣ୍ଡେ ନେବୁ ଦେଉଛୁ କଥାଟି। ମ୍ୟାଟ୍ରିକରେ ତୁମ ପିଲା ହୋଇଲେ ଟପର, ଆମେ ଦେବୁ ତାକୁ ପୁଣି କେତେ ଉପହାର। ତା ପଢ଼ିବା ପାଇଁ ପୁଣି ଦେବୁ କମ୍ପ୍ୟୁଟର, ଶିକ୍ଷା ଲୋନ ଦେବୁ ପୁଣି ପିଲାଙ୍କୁ ତୁମର। ସଂସାରକୁ ଯେବେ କେବେ ବିପର୍ଯ୍ୟୟ ଘାରେ, ପିଲାଙ୍କୁ ପଢ଼ାଇବୁ ଆମେ ଅନଲାଇନରେ। କଥା ଦେଉଅଛୁ ଆମେ ହେ ଅଭିଭାବକ, ପିଲା ଭବିଷ୍ୟତ ସୁନା କରିବୁ ନିଶ୍ଚିନ୍ତ। ଏ ତ ସରକାରୀ ବିଦ୍ୟାଳୟ କଥା ଗଲା, ବେସରକାରୀ କଥା ଆଉ ଆଗକୁ ରହିଲା। ଭଲ ଯଦି ଲାଗେ ମୋର ପ୍ରଥମ ସୋପାନ, ସବସ୍କ୍ରାଇବ କର ମୋତେ ରହୁଛି ଅଜ୍ଞାନ। ଦ୍ୱିତୀୟ ସୋପାନ ମୋର ଶୁଣିବାର ପାଇଁ, କମେଣ୍ଟ ଦବ ମୋତେ ରହିଲି ମୁଁ ଚାହିଁ। ଭଲ ଯଦି ଲାଗେ ମୋର ପ୍ରଥମ ସୋପାନ, ସବସ୍କ୍ରାଇବ କର ମୋତେ ରହୁଛି ଅଜ୍ଞାନ। ଦ୍ୱିତୀୟ ସୋପାନ ମୋର ଶୁଣିବାର ପାଇଁ, କମେଣ୍ଟଟି ଦବ ମୋତେ ରହିଲି ମୁଁ ଚାହିଁ।